ମୁଁ ଆଜି ଆତ୍ମହତ୍ୟା କରିବାକୁ ଯାଉଛି। ଆପଣମାନେ ଯାହା ହେବେ ଆପଣମାନେ ବିଚାର କରିବେ। ତପୁ ବିଶ୍ୱାଳ, ପପୁ ବିଶ୍ୱାଳ, ମିନାକୁ ବିଶ୍ୱାଳ, ପ୍ରଫୁଲ୍ଲ ବିଶ୍ୱାଳ, ସେଇ ହିଁ ଦାୟୀ। ମୁଁ ଆଜି ଆତ୍ମହତ୍ୟା କରିବାକୁ ଯାଉଛି। ମୁଁ ଆତ୍ମହତ୍ୟା କରିବାକୁ ଯାଉଛି। ଦୀର୍ଘ ବର୍ଷ ପରିଶ୍ରମ କରି ଯାହା ଦୁଇ ପଇସା ରୋଜଗାର କରିଥିଲି ସେମାନେ ତାକୁ ନେଇଗଲେ। 2 ଲକ୍ଷ ଟଙ୍କା ମୋ ପାଇଁ ଏଇଟା ଛୋଟିଆ ରକମ ନୁହେଁ। ଏବେ ମୃତ୍ୟୁ ଛଡ଼ା ମୋ ପାଖରେ ଆଉ କୌଣସି ବିକଳ୍ପ ନାହିଁ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର। ସ୍ୱାମୀଙ୍କ ମୃତ୍ୟୁ ପରେ ଶଙ୍ଖା ସିନ୍ଦୁରକୁ ଝୁରୁଛନ୍ତି ଅଭାଗିନୀ ପତ୍ନୀ। ଟଙ୍କା 2 ଲକ୍ଷ ଠାରୁ ଢେର ଗୁଣ ମୂଲ୍ୟବାନ ଥିଲା ଜୀବନ। ହେଲେ ସେ ବୁଝିଲେନି, ଅନ୍ୟାୟର ବିରୋଧ କରିବାକୁ ଅନେକ ପନ୍ଥା ଥିଲା। ପଇସା ଅସୁଲ କରିବାକୁ ଆଇନଗତ ବ୍ୟବସ୍ଥା ବି ରହିଥିଲା। ହେଲେ ଏତେ ଶୀଘ୍ର ହତୋତ୍ସାହ ହୋଇପଡ଼ିବା ତାଙ୍କ ପାଇଁ ଆଦୌ ଠିକ୍ ହେଲାନି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ଅଧୀନ ମାନସିଂହପୁର ପଞ୍ଚାୟତ ଡୋମଣି ସାହିର ବୁଲୁ ବେହେରା ଗାଁର କିଛି ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କା ଧାର ସୁଧରେ ଦେଇଥିଲେ। ଧାର ନେଇଥିବା ଲୋକେ ବର୍ଷେ ଭିତରେ ଏହି ଟଙ୍କା ପରିଶୋଧ କରିଦେବେ ବୋଲି ମୌଖିକ ଚୁକ୍ତି କରିଥିଲେ। ହେଲେ ବର୍ଷ ପରେ ବର୍ଷ ବିତିଲା, କିନ୍ତୁ ଧାର ଟଙ୍କା ଅସୁଲ ହେଲାନି। 2 ଲକ୍ଷ ଟଙ୍କା 3 ବର୍ଷ ପରେ ବି ମିଳି ନ ପାରିବାରୁ ମାନସିକ ଭାରସାମ୍ୟ ହରାଇଲେ ବୁଲୁ। ଶେଷରେ କୌଣସି ଉପାୟ ନ ପାଇ ଜୀବନ ହାରିବାକୁ ନିଷ୍ପତ୍ତି ନେଲେ। ଆଉ ଶେଷରେ ନିଜେ ଭିଡିଓ କ୍ଲିପିଂ କରିବା ପରେ ସତକୁ ସତ ଜୀବନ ହାରିଦେଲେ। ବୁଲୁଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଯାଇଛି। ଟାଙ୍ଗି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସ୍ୱାମୀର ମୃତ୍ୟୁ ପଛରେ ତରାପି ଗ୍ରାମର ଟଙ୍କା ଧାର ନେଇଥିବା ସେହି ବ୍ୟକ୍ତିମାନେ ଦାୟୀ ବୋଲି ବୁଲୁଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।